शरीर संस्कृति चर्चार वरिष्ठ संपादक इंटरनेट दुष्प्रभाव माध्यम रे स्वागत जनाऊँ मोबाइल कोविड 19 भाइरस संक्रमण रे आज भारत तथा समग्र विश्व संक्रमित जो सरकार निर्देशनामा एवं सामाजिक दूरत्व को दृष्टि रखी आज संपन्न अनुषित हो स्वागत जनाऊँ आज संपन्न मुख्य अतिथि ओडिया भाषा साहित्य संस्कृति विभाग प्रमुख शासन सचिव श्रीयुक्त मनोरंजन पाणिग्रह महोदय स्वागत जनाऊँ निर्देशक तथा अतिरिक्त शासन सचिव श्रीयुक्त विजय कुमार नायक महोदय को आज संपन्न मुख्य आकर्षण तथा वक्ता श्रीयुक्त गुरुकल्याण महापात्र महोदय बर्तमान को श्री जगन्नाथ निकट में आनुष्ठानिक भाव प्रदीप प्रज्वलन पूर्वक आसन ग्रहण कर समारंभ श्रीयुक्त महापात्र 1998 मसीहारु ओडिशा सरकार सूचना और लोक संपर्क विभाग द्वारा स्वीकृति प्राप्त फ्रीलांस सांबादिक प्रारंभरे भुवनेश्वर प्रकाशित ओडिया खबर कागज प्रगतिवादी सह संपादक भाव 1989 मसीहारु कार्य कर इंग्राजी साप्ताहिक खबर कागज ईस्टर्न टाइम्स रे सहयोगी संपादक भाव जोग देते परवर्त समय से विभिन्न गुरुत्वपूर्ण संपादक क्षमता रे ओडिशार अग्रणी आंचलिक खबर कागज यथा प्रजातंत्र समय संवाद समाज पर्यवेक्षक खबर और संचार जोग देते से ओडिशा सरकार द्वारा प्रकाशित उत्कल प्रसंग 28 मार्च 2001 ठारु 28 मार्च 2004 एवं 2007 अगस्त ठारु 2010 अगस्त मास पर्यंत सम्मानजनक मुख्य संपादक भाव नियुक्ति पाई 2004 मसीहार ओडिया खबर कागज पर्यवेक्षक कार्य निर्वाही संपादक स्थानीय और जातीय दूरदर्शन चैनल अनेक थर सीधा प्रसारण जो विशेषज्ञ भाव में एवं ऑल इंडिया रेडियो अंशग्रहण कर
एक फ्रीलांस संपादक एवं लेखक भाव में नियमित संवाद कहानी प्रबंध कविता चित्रकल्प अन्य लेखागुड़िक संवाद नित्यदिन अन्य दैनिक और सामयिक पत्रपत्रिकार प्रकाशन निरंतर प्रदान कर श्रीजुक्त महापात्र रेस्क्यू डेमोक्रेसी फ्रम मनी पावर जय तु चिंतामणि उत्कल केशर निजे केज छाई देखी कांत कवि लक्ष्मीकांत पीआर आम्बेदकर इत्यादि पुस्तक रचना कर श्रीजुक्त महापात्र जातीय और अंतर्जातीय स्तर में सम्मेलन यथा सार्क लेखक सम्मेलन काठमांडू नेपाल एवं पुडुचेरी प्रतिनिधित्व कर से राज्य उत्सव केन्द्र मुद्रण प्रकाशन और परामर्शदाता थे राजा राममोहन राय लाइब्रेरी फाउंडेशन ओपेपर विजु जनता दल निर्वाचन मैनिफेस्टो ड्राफ्ट कमिटर सदस्य थे साधारण सचिव भाव ओडिशा स्वाधीनता संग्रामी संगठन में कार्य करुक्त महापात्र पद्मचरण कविता पुरस्कार जेनामणि साहित्य सम्मान तुलसी क्षेत्र साहित्य आदि सम्मान सम्मानित नूतन चैलेंज कांधरे अधिक दायित्व ग्रहण करवा अभिनव चिंताधार सृजनशीलता प्रदान बर्तमान आत्मसंस्कृति में नियोजित श्रीत महापात्र व्यक्तित्व दक्षता गुड़िक संकोचन समस्या समाधान क्षमता भल मौखिक और लिखित जोजोग दक्षता बुद्धिमान लोकों सहित कारगर कर दक्षता तथा आकर्षण वाक्यशक्ति आसतु शुणा श्रीजुक्त महापात्र संस्कृति चर्चा सम्पन्न श्रीजुक्त गुरुकुलान महस महोदय कांत कवि लक्ष्मीकांत महापात्र गंध उत्पादन उपरी सुंदर सारगर्भक हृदयस्पर्शी वक्तव्य रखिले बहुमूल्य समय दे निज पारिवारिक इतिहास तथा घटनाक्रम जनमानस इंटरनेट दृश्य श्राव्य मध्यम प्रतिफलित करथम राज्य पुरस्कार तथा भाषा साहित्य संस्कृति विभाग तरफ धन्यवाद अर्पण करूँ भविष्य एक कार्य सहयोग कम सर्वदा सारगर्भक तथ्य संबलित संस्कृति चर्चा निम्ते अत्यंत रुचि रखा ओडिशा भाषा साहित्य संस्कृति विभाग प्रमुख शासन श्रीजुक्त मनोरंजन पाणिग्राम महोदय प्रत्यक्ष तत्वधान में संस्कृति चर्चा कार्यक्रम के बहुल भाव में आवृत्ति होगा प्रचार प्रसार हो पार्टी चीज विभाग निर्देशक महोदय हृदय वक्तव्य प्रेरणा सर्वदा काम करेट सोशल मध्यम संस्कृति चर्चा दर्शक बुद्धिजीवी प्रेस मीडिया इलेक्ट्रोनिक्स मीडिया बंधु मान धन्यवाद जय ଆଜି ସ୍କୁଲ୍ କି ଆମର ଯେଉଁ ଲାଷ୍ଟ୍ରେ ଆପଣଙ୍କର ମୋର ଚାହିଁବ
ମାନେ ଗୁରୁ କଲ୍ୟାଣ ମହାପାତ୍ର ଜଣେ ଲେଖକ ସାମ୍ବାଦିକ ସାର୍ ଆଜିର ଯେଉଁ ଲକ୍ଷ୍ମୀକାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ସାରା ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଯେଉଁ ମାନ୍ୟତା ଦିଆଯାଇଛି ଯେଉଁ ରାଜ୍ୟ ସରକାର ମାନ୍ୟତା ଦେଇଛନ୍ତି ଆପଣ କ'ଣ କାନ୍ତ କବିଙ୍କ ପରିବାର ହିସାବରେ ସେ ମୋର ଜେଜେବାପା ତେଣୁ ଆମେ ପରିବାର ମୁଁ ତାଙ୍କର ବଡ଼ ନାତି ତାଙ୍କ ପରିବାର ତରଫରୁ ଆମେ ଗର୍ବିତ ଏଥିପାଇଁ ଏବଂ ଆନନ୍ଦିତ ମଧ୍ୟ ଏବଂ ରାଜ୍ୟ ସରକାର ଯାହା ହଉ ଏତେ ଦିନ ପରେ ପ୍ରାୟ 76 ବର୍ଷ ପରେ ତାଙ୍କ ମୃତ୍ୟୁର ଖୁବ୍ ସ୍ୱୀକୃତି ଦେଇଛନ୍ତି ସେଥିପାଇଁ ମୁଁ ରାଜ୍ୟ ସରକାର ଏବଂ ସଂସ୍କୃତି ଭାଷା ଓ ସାହିତ୍ୟ ବିଭାଗର ସମସ୍ତ କର୍ମକର୍ତ୍ତା ମନ୍ତ୍ରୀ ପ୍ରମୁଖ ଶାସନ ସଚିବ ନିର୍ଦ୍ଦେଶକ ଏବଂ ଅଭିଲେଖାଗାରର ମୁଖ୍ୟ ଏଠି ସମସ୍ତଙ୍କୁ ସାହିତ୍ୟ ଏକାଡେମୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶାର ଜାତୀୟ କବି ଭାବରେ ବା ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଯେଉଁ ହେଲା ସ୍ୱତଃପ୍ରୋତ ଭାବେ ଲୋକ ବୋଲେ ଆମର କିଛି କହିବାର ନାହିଁ ଆମ ପରିବାର ତରଫରୁ ଅନେକ ଥର ଆମକୁ କହିଛନ୍ତି ଯେ ଏଇଟା ପାଇଁ ଲେଖନ୍ତୁ ଆମେ ଲେଖିବାଟା ଠିକ୍ ହେଇନଥାନ୍ତା ଠିକ୍ ସମୟରେ ଠିକ୍ ବେଳରେ ଏଇଟା କରାଗଲା ତେଣୁ ସେଥିପାଇଁ ଆମେ ଆନନ୍ଦିତ ସାର୍ ଯେଉଁ ଦୀର୍ଘ ବର୍ଷ ପରେ ଏତେ ବର୍ଷ ପରେ ଆଜି ସମ୍ମାନିତ ଦିଆଯାଇଛି ବା ଯେଉଁ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ଆଜି ଯେଉଁ ଚର୍ଚ୍ଚା ଚାଲିଛି ସଂସ୍କୃତି ବିଭାଗରେ ଯେଉଁ ଚର୍ଚ୍ଚା ହେଉଛି ଯେଉଁ ଆପଣଙ୍କର ରାଜ୍ୟ ଅଭିଲେଖାଗାର ରହିଛି ଆଜି ଯେଉଁ ଚର୍ଚ୍ଚା ଚାଲିଥିଲା ଯେଉଁ ତର୍କ ବିତର୍କ ଚାଲିଥିଲା ତା'ପରେ କ'ଣ କହିବାକୁ ଚାହୁଁଛନ୍ତି ନାଇଁ ପ୍ରତି ମାସରେ ଏମିତି ଗୋଟେ ଆଲୋଚନା ଚକ୍ର କରନ୍ତି ସଂସ୍କୃତି ବିଭାଗ ଶାନ୍ତନୁ ଆଚାର୍ଯ୍ୟଙ୍କର ଗୋଟେ ଆସିଥିଲେ ସେ ତାଙ୍କ ବହି ଉପରେ ଆଲୋଚନା ହେଉଥିଲା ମୁଁ ଆସିପାରିନଥିଲି ଅନ୍ୟ ସମୟରେ କିନ୍ତୁ ଆଜି ସୁଯୋଗ ମିଳିଲା କାନ୍ତ କବି ଉପରେ ତେଣୁ ମୁଁ ଆଉ ଏ ସୁଯୋଗ ଛଡ଼ା କରିବା ପାଇଁ ଚାହିଁଲିନି ତେଣୁ ଆସିଲି ବାଧ୍ୟ ହେଇ ଏବଂ ଯେତିକି ପ୍ରସ୍ତୁତ ହେଇଥିଲି ମୁଁ କହିଲି କାନ୍ତ କବି ପ୍ରକୃତରେ ପୁରାତନ ଓ ଆଧୁନିକ ଏ ଦୁଇଟି ସାହିତ୍ୟ ମଧ୍ୟରେ ସିଏ ଥିଲେ ସଂଯୋଗ ଶିଳ୍ପୀ ସେଇଟା ହେଉଛି ବଡ଼ କଥା ଆଉ ତାଙ୍କର ଭକ୍ତିମୂଳକ ସଙ୍ଗୀତ ଓ ଦେଶଭକ୍ତିମୂଳକ ସଙ୍ଗୀତ ଏ ଦୁଇଟା ପାଇଁ ସେ ପ୍ରସିଦ୍ଧ ସାର୍ ଯେଉଁ ଖାଲି ସେ ସଙ୍ଗୀତରେ ସୀମିତ ନଥିଲେ ବହୁତ ଗୁଡ଼ିଏ ଗାୟକ ଲେଖିଛନ୍ତି ଅନ୍ୟତମ ହେଉଛି ଯେଉଁ ବୁଢ଼ା ଶଙ୍ଖାରୀ କଥା ଆଜି ଯେଉଁ ଆଲୋଚନା ଚାଲିଥିଲା କିଛି ସମୟ ପୂର୍ବରୁ ଯେଉଁ ବୁଢ଼ା ଶଙ୍ଖାରୀ କଥା କୁହାଯାଉଛି ତାକୁ ନେଇକି ଅନେକ ନାଟକ ମଧ୍ୟ କରାଯାଇଛି ତ ତାଙ୍କର ଉତ୍ତରଦାୟିତା ହିସାବରେ କ'ଣ କହିବାକୁ ଚାହୁଁଛନ୍ତି ବୁଢ଼ା ଶଙ୍ଖାରୀ ଦେଖନ୍ତୁ ଗୋଟିଏ ଗପ କେହି କେହି କହନ୍ତି ଯେ ଗୋଟିଏ ଗପ ଲେଖିଥିଲେ ବି ସେ ସଫଳ ହେଇଥାନ୍ତି କିନ୍ତୁ ସେ ତ ଗୋଟିଏ ଗପ ଲେଖିନାହାନ୍ତି ଉପନ୍ୟାସ ବି ଲେଖିଛନ୍ତି ପ୍ରଣାମ ଆପଣ ଜୀବନ ସଙ୍ଗୀତ ଲେଖିଲେ ଯେଉଁଟାକି ସବୁଥିରୁ ବଞ୍ଚିତ କରି ତା ଦେହରେ ଏତେ ଲୋକପ୍ରିୟ ଯେ କହିବାକୁ ନାହିଁ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ବି ଅନେକ ଅଛି କିନ୍ତୁ ବନ୍ଦେ ଉତ୍କଳ ଜନନୀ ଏତେ ତା ଦେହରେ ଲୋକପ୍ରିୟ ଯେ କହିବାକୁ ନାହିଁ ତେଣୁ ଯେଉଁଥିରେ ମୁଁ ବିଜୟ ନାୟକ ନିର୍ଦ୍ଦେଶକ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସାର୍ ଆଜି ଯେଉଁ ଭୁବନେଶ୍ୱରସ୍ଥିତ ଯେଉଁ ରାଜ୍ୟ ଅଭିଲେଖାଗାର ରହିଛି ଯେଉଁ ସଂସ୍କୃତି ଚର୍ଚ୍ଚା ଯେଉଁ ମାସିକ ସଂସ୍କୃତି ଚର୍ଚ୍ଚା ଚାଲିଛି ଯେଉଁ ବନ୍ଦେ ଉତ୍କଳ ଜନନୀର ସଂସ୍ଥା ଯିଏ ଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ତାଙ୍କ ଉପରେ ଯେଉଁ ଚର୍ଚ୍ଚା ଚାଲିଛି ତା ଉପରେ କ'ଣ କହିବାକୁ ଏଇଟା ଗୋଟେ ଅତି ଉତ୍ତମ ପଦକ୍ଷେପ ଯେ କାନ୍ତ କବିଙ୍କ ବନ୍ଦେ ଉତ୍କଳ ଜନନୀ ଏବଂ ଅନ୍ୟାନ୍ୟ ଦେଶାତ୍ମବୋଧକ କବିତା ତାଙ୍କର ରହିଛି ଏବଂ ତାଙ୍କର ଜୀବନ ସଙ୍ଗୀତ ତାଙ୍କ ଗଦ୍ୟ ସାହିତ୍ୟ ଉପରେ ଆଲୋଚନା କରାଯାଉଛି ଓଡ଼ିଶା ସରକାର ଏକ ଇତିହାସ ସଂରଚନା କଲେ ଏହାକୁ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପ୍ରଦାନ କଲେ ଏବଂ ତା'ପରେ ପରେ ଇଏ ଯେଉଁ ଚର୍ଚ୍ଚା ହେଉଛି ଇଏ ଗୋଟେ ଖୁବ୍ ଇଏ ପଦକ୍ଷେପ ଏଇଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କାରଣ ଶ୍ରୋତାମାନେ ଜାଣନ୍ତୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଜାଣିନାହାନ୍ତି ବୋଲି ମୁଁ କହୁନାହିଁ କିନ୍ତୁ ଅଧିକରୁ ଅଧିକ ତାଙ୍କ ବିଷୟରେ ଜାଣିବା ଉଚିତ ସେ ଅନେକ ଦେଶାତ୍ମବୋଧକ ସଙ୍ଗୀତ ରଚନା କରିଛନ୍ତି ଯେମିତି ବନ୍ଦେ ଉତ୍କଳ ଜନନୀ ହେଉ ବା କୋଟି କୋଟି କଣ୍ଠା ଯେଉଁପରେ ଗମ୍ଭୀର ବାଜି ହେଉ ବା ଉଡ଼ାଇ ନିଶାଣ ବଜାଇ ହେରି ଇ କବିତା ରଚନା କରିଛନ୍ତି ବିଶେଷ କରି ତାଙ୍କ ଜୀବନ ସଙ୍ଗୀତ ହେଉଛି ଓଡ଼ିଆ ଜାତିର ପ୍ରାଣର ସ୍ପନ୍ଦନ କାରଣ ଇତି କାରୁଣ୍ୟରେ ପରିପୂର୍ଣ୍ଣ ଗୀତ ବୋଧ ହୁଏ ଓଡ଼ିଆ ସାହିତ୍ୟରେ ଆଉ ନାହିଁ ବା ବିରଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ସବୁଥିରୁ ବଞ୍ଚିତ କରି କେଉଁ ଦେଶମାନେ ଉଡ଼ାଇ ବହେ ବା ବସନ୍ତ ଗଲାଣି ଆହୁରି କାହିଁକି ହେଉଛି ଏସବୁ ତାଙ୍କର କବିତା
ଏବଂ ବହୁ ଚମତ୍କାର ଗଳ୍ପ ସେ ରଚନା କରିଛନ୍ତି କ୍ଷୁଦ୍ର ଗଳ୍ପ କିନ୍ତୁ ଆପଣ ଦେଖନ୍ତୁ ବୁଢ଼ା ସଂଖ୍ୟା ଗଳ୍ପ ଇଏ ସବୁବେଳେ ସ୍ମରଣୀୟ ହେଇକି ରହିଛି ଓଡ଼ିଆ ଗଦ୍ୟ ସାହିତ୍ୟରେ ଏଥିରେ ସନ୍ଦେହ ନାହିଁ ମୁଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାଦପଦ୍ମରେ ମୋତେ ଜଣାଉଛି ଏବଂ ଆଜିର ଏ ଚର୍ଚ୍ଚା ସମସ୍ତଙ୍କ ପାଇଁ ଉପଭୋଗ୍ୟ ହେବ ବୋଲି ଆଶା କରୁଛି ସାର୍ କିଛି ଦିନ ତଳେ ଖାଲି ଯେଉଁ ତାଙ୍କର ଗଳ୍ପ ଗଳ୍ପରେ ସୀମିତ ନାହିଁ ଯେ ତାଙ୍କର ଗଳ୍ପକୁ ନାଟକ ରୂପରେ ରୂପାନ୍ତରିତ କରାଯାଇଛି ଯେ ବା ଯେଉଁ ପ୍ରମୁଖ ଯେଉଁ ଯାତ୍ରା ଜଗତ ରହିଛି ଯାତ୍ରା ଜଗତରେ ବି ବୁଢ଼ା ସଂଖ୍ୟାରୀ ଗୋଟେ ଭଲ ସଫଳ ହୋଇଥିଲା ତ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଶୁଣନ୍ତୁ ଆମେ ତ